ରାଜ୍ୟରେ କେବେ ଖୋଲିବ ମନ୍ଦିର? କାର୍ତ୍ତିକରେ ଭଗବାନଙ୍କ ଦର୍ଶନ ପାଇଁ ବ୍ୟାକୁଳ ଭକ୍ତ, ମନ୍ଦିର ଖୋଲିବାକୁ ବିଭିନ୍ନ ମହଲରୁ ଜୋର ଧରିଲା ଦାବି। କୋଭିଡ ଗାଇଡଲାଇନ୍ ସହ ମନ୍ଦିର ଖୋଲିବାକୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସବୁ ଖୋଲିଲା, କିନ୍ତୁ ଏବେ ସୁଦ୍ଧା ରାଜ୍ୟରେ ଖୋଲି ନାହିଁ ମନ୍ଦିର। ଧର୍ମ ମାସ କାର୍ତ୍ତିକରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ହେବ ଦୁର୍ଲଭ ନାଗାର୍ଜୁନ ବେଶ। ଏବେ ସୁଦ୍ଧା ଦର୍ଶନ ନେଇ ପୁରୀ ପ୍ରଶାସନ ନିଷ୍ପତ୍ତି ନେଇନଥିବାରୁ କାନ୍ଦୁଛି ଭକ୍ତ ମନ। ଦୂରରୁ ଭଗବାନଙ୍କ ଦର୍ଶନ କରୁଛନ୍ତି ଭକ୍ତ। ସରକାରଙ୍କ ନିଷ୍ପତ୍ତି ପାଇଁ ଏଥର ହବିଷ୍ୟାଳି ବି ହନ୍ତ ସତ। ତେବେ ମନ୍ଦିର ଖୋଲିବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ଉଭୟ ଭକ୍ତ ଓ ସେବାୟତ। କରୋନାକୁ ଆଭଏଡ୍ କରି ଯାହା ସେବାୟତ ମାନଙ୍କର ମତାମତକୁ ଆମେ ଅଗ୍ରାଧିକାର ଦେବା ଉଚିତ। ଆୟତ କରିହେବ ନାହିଁ ବୋଲି ପ୍ରଶାସନର ଆୟତ ବାହାର ହେଉଥିବାରୁ ବୁଝିଲେ କି, ଆଉ ତେଣୁ ୟାକୁ କଟକଣା ଭିତରେ କରିବା ପାଇଁକା ମଧ୍ୟ ସାହସ ରଖୁନାହାନ୍ତି। ବର୍ତ୍ତମାନ ମନ୍ଦିର ଆବଶ୍ୟକତା ଖୋଲା ରହିବ, ସାମାଜିକ ଦୂରତା ରକ୍ଷା ହେବ, ଏବେ ମାସ୍କ ପିନ୍ଧିକିରି ସାନିଟାଇଜର ରଖିବ। କ'ଣ ହୋଟେଲ ରେଷ୍ଟୁରାଣ୍ଟ ସବୁ ଖୋଲା ଅଛି। ବର୍ତ୍ତମାନ ପ୍ରଶାସନ ଆମର ସରକାର ମନ୍ଦିର ଖୋଲିବା ପାଇଁ ଅନୁମତି ଦେଉନାହାନ୍ତି। ଯାହାଦ୍ୱାରା ଆମର ତ ଯାହା ବି ଦୁଃଖ ଲାଗୁଛି, ଏତେ ବଡ଼ କାର୍ତ୍ତିକ ମାସରେ ଲୋକ ନାହାନ୍ତି, ଦାନ ଦକ୍ଷିଣା ମଧ୍ୟ ଆମ ଦେଇ କିଛି ମିଳୁନି। ଭକ୍ତ ଆଉ ଭଗବାନଙ୍କ ଭିତରେ କେତେ ବ୍ୟବଧାନ ବଢ଼ିଯାଇଛି, 8 ମାସର ବ୍ୟବଧାନ ବଢ଼ିଯାଇଛି। ତେଣୁ ଏଇଟା ଅନିବାର୍ଯ୍ୟ ଜିନିଷଟା କାର୍ତ୍ତିକ ମାସରେ ବିଭିନ୍ନ ଆମର ରାତି ପାଇଲେ ଏଠି ଆକାଶ ଦୀପ ରହୁଛି, ମନ୍ଦିର ଭିତରକୁ ଆମେ ଠିଆ ହେଇପାରୁନୁ। ଏଠି ଗୋଟିଏ ଜାଗାରେ ସମବେତ ହେବା ଅପେକ୍ଷା ଯଦି ନିୟମ ଅନୁସାରେ ମନ୍ଦିର ଭିତର ଦର୍ଶନ ଖୋଲା ହୁଅନ୍ତା ଆଉ ନିୟମ ଅନୁସାରେ ଆମେ ଦର୍ଶନ ସାରିପାରନ୍ତୁ, ତ ଆମେ ବହୁତ ବହୁତ ଉପକୃତ ହୁଅନ୍ତୁ। ଶ୍ରୀମନ୍ଦିର ସମେତ ଅନ୍ୟ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ଖୋଲିବାକୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଭିଡ ନିୟମ ପାଳନ କରି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଲୋକଙ୍କ ବିଶ୍ୱାସ ଓ ଭାବାବେଗକୁ ସମ୍ମାନ ଦେଇ କାର୍ତ୍ତିକ ମାସରେ ଅନ୍ୟ ରାଜ୍ୟ ପରି ଶ୍ରୀମନ୍ଦିର ଖୋଲିବାକୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି ଯେ ଦେଶରେ ବିଭିନ୍ନ ରାଜ୍ୟରେ ମନ୍ଦିର ଖୋଲିଲାଣି, ଖାସ୍ କରି କାର୍ତ୍ତିକ ମାସରେ ଭଗବାନଙ୍କ ଦର୍ଶନ ପାଇଁ ଭକ୍ତମାନେ ଚାହିଁ ବସିଥାନ୍ତି, ତେଣୁ ମନ୍ଦିର ଖୋଲିବାକୁ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପରି ରାଜ୍ୟରେ ଅନ୍ୟ ରାଜନୈତିକ ଦଳଗୁଡ଼ିକ ମଧ୍ୟ ମନ୍ଦିର ଖୋଲିବା ସପକ୍ଷରେ ମତ ଦେଇଛନ୍ତି। ମଦ ଦୋକାନ ଖୋଲିବ କିନ୍ତୁ ମନ୍ଦିର ବନ୍ଦ କରିବ, ଏହାର କୌଣସି ଯୁକ୍ତି ନାହିଁ। ଏ କଥାଟାକୁ କେହି ଯୁକ୍ତି ସିଦ୍ଧ କରିପାରିବ ନାହିଁ ଯେ ମଦ ଦୋକାନ ଖୋଲା ହେଲା ବେଳେ ମନ୍ଦିର ତୁମେ ଖୋଲିବ ନାହିଁ, ମନ୍ଦିର ବନ୍ଦ ରଖିବ, ଏଇଟା ଯୁକ୍ତି ସିଦ୍ଧ ନୁହଁ। ଯେକୌଣସି ଲୋକ ଏଇଟାକୁ ଦେଖିଲେ ହସିବ। 8 ମାସ ଧରି ବନ୍ଦ ରହିଛି ମନ୍ଦିର, ଦିଅ ଦର୍ଶନ ପାଇଁ ଭକ୍ତ ମନ ବ୍ୟାକୁଳ ହେଉଥିବା ବେଳେ ସେବାୟତଙ୍କ ପକ୍ଷରୁ ମଧ୍ୟ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ବ୍ୟୁରୋ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।